ଚଞ୍ଚଳା ରାୟ, ଏ କନ୍ତଳବାଇ ପଞ୍ଚାୟତର ମୋ ଗାଁ। ଆଉ ଆମେ ପହିଲି ରଜରେ ଆସିଛୁ ବୁଲିବାକୁ। ପ୍ରତିବର୍ଷ ଆମେ ଆସୁଛୁ, ପ୍ରତିବର୍ଷ ଆମେ ଆସୁଛୁ। ବହୁତ ଆନନ୍ଦ ହୁଏ, ଆମେ ସବୁ ମଜା ନେଉ ରଜରେ ବହୁତ। ଏଇନା ତ ଷ୍ଟାର୍ଟିଂ ହେଇଛି, ଉପରଓଳିଆକୁ ଗହଳି ହେବ, ପ୍ରବଳ ଗହଳି ହୁଏ। ସବୁ ବର୍ଷ ଆମେ ଆସୁଛୁ। ତାପରେ ସବୁ ଭଲ ଅଛି, ସବୁ ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ବାକି ପ୍ରଶାସନ ସବୁ ଭଲ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ରଜ ମହୋତ୍ସବକୁ ମହା ଆନନ୍ଦରେ ପାଳନ କରିବାକୁ ଯାଉଛୁ। ମା ହେଉଛନ୍ତି ପୃଥିବୀର, ଯାହାକି କୁହାଯାଏ, ଜନ୍ମଦାତ୍ରୀ। ଏଇ ରଜ ସମୟରେ ମା ରଜସ୍ଫଳା ହୁଅନ୍ତି। ଆମର ଜୈବିକ ମତରେ ଯେ ମାଙ୍କର ଏଇ ଯେଉଁ ବେଶ ବା ଏଇ ଯେଉଁ ରଜ ପର୍ବ କେବଳ ମାଙ୍କ ମନ୍ଦିରମାନଙ୍କରେ ଅନୁଷ୍ଠିତ ହୋଇଥାଏ, କାରଣ ଏଇ ଗ୍ରୀଷ୍ମର ଅବସାନ ହେଉଛି ଏବଂ ବର୍ଷାର ଆଗମନ ସମୟ। ଏହି ମଝି ସମୟରେ ରଜଯାତ୍ରା, ରଜ ସଂକ୍ରାନ୍ତି ପାଳନ କରାଯିବ ଏବଂ ଆଜି ହେଉଛି ପ୍ରଥମ ରଜ, ପହିଲି ରଜ। ବିଭିନ୍ନ ଦେବୀ ପୀଠରେ ବିଭିନ୍ନ ପ୍ରକାର ନୀତି ନିର୍ଘଣ୍ଟ ହେଇଛି, କିନ୍ତୁ ଆମ ମନ୍ଦିରରେ ଏହା ଏକ ପର୍ବ ବା ଯାତ୍ରାରେ ଅନୁଷ୍ଠିତ ହେଉଛି। ମାଆଙ୍କୁ ସମସ୍ତେ ଏହି ସମୟରେ ଦର୍ଶନ କରିବେ। ଆମର ଯେଉଁ ଉଗ୍ରତାରାଙ୍କ ମନ୍ଦିରରେ ଆମର ତନ୍ତ୍ରପୀଠ ହିସାବରେ ଯେଉଁ ତାନ୍ତ୍ରିକ ପୂଜା ଚାଲିଥାଏ, ସବୁବେଳେ ଅହରହ ଚାଲିଥାଏ ଏବଂ ମାନସିକଧାରୀ ଲୋକମାନଙ୍କର ଯେଉଁ ଫୁଲ ଚଢ଼ା ହୋଇ ମାଆଙ୍କର ଯେଉଁ ମସ୍ତକରୁ ଫୁଲ ଖସିଲେ ମାଆଙ୍କ ଲୋକମାନଙ୍କର ବା ଭକ୍ତମାନଙ୍କର କାର୍ଯ୍ୟ ସିଦ୍ଧି ସାଧନ ହେଇଥାଏ, ସେଇ ଜିନିଷଟା ଏଇ 4 ଦିନ ବନ୍ଦ ରହିବ। ସେଠି ଆଉ ଫୁଲ ଚଢ଼ା ହେବନି କି ମାନସିକ କରାହେବନି, କେବଳ ଦର୍ଶନ। ଏଥିରେ ତ ହଜାର ହଜାର ଲୋକ ଆସିବେ, ତାଙ୍କର ସେ ଦର୍ଶନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟକ୍ତିଗତ ଭାବରେ ଆଲୋଚନା ହୋଇସାରିଛି। ଏମ୍ ଏଲ୍ ଏ, ଆମ ଖୋର୍ଦ୍ଧା ଏମ୍ଏଲ୍ଏଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟାର ପ୍ରସ୍ତୁତି କମିଟି କରାହେଇଛି। ଏଥିପାଇଁ ରଜ ମହୋତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ ହେଇଛି। ଏ ରଜ ମହୋତ୍ସବ ଦୀର୍ଘ 5 ଦିନ ଧରି ଏଠାରେ ଚାଲିବ ଏବଂ ଏଇ ଯାତ୍ରା ମଧ୍ୟ ପ୍ରାୟ 10 ଦିନ 12 ଦିନ ଯାଏଁ ଖୁବ୍ ଜନା ଗହଳି ରହିବ ଏବଂ ଚାଲିବ। ଙ୍କ ପାଖରେ ମାନସିକ କରିକି ଆମେ ଯାଇଥିଲୁ। ସବୁ ବର୍ଷ ଆସିକି ନିଜ ପାଇଁକି କିଛି କିଛି ମାନସିକ କରିକି ବାନ୍ଧିକି ଯାଉ। ଏଇଠି ଯେଉଁ ବନ୍ଧାଯାଏ, ଗଛରେ ଢାଗା ବନ୍ଧାଯାଏ, ତାର ପୂରଣ ହେଇଯାଇଲା ପରେ ଆମେ ଆସି ସେ ଢାଗା ଖୋଲି କିଛି ମାଆଙ୍କୁ ତାଙ୍କର ଯାହା କିଛି ପ୍ରାପ୍ୟ ଇଏ କରି ଆମେ ଭୋଗରାଗ କରିକି ଯାଉ। ତ ନିଶ୍ଚିତ ମନସ୍କାମନାଟା ପୂର୍ଣ୍ଣ ହୁଏ ଏଠିକି ଆସିଲା ପରେ। ଆଉ ଏଇଠି ତ ରଜ ମେଳା ଭଲ ହୁଏ, ଝିଅମାନଙ୍କର ଏଇଟା ବି ପର୍ବ। ଏଇଠି ବହୁତ ଦୋକାନ ବଜାର, ଯାତ୍ରା ଫାତ୍ରା ପଡ଼ୁଛି, ବହୁତ ଲୋକ ବି ସମାଗମ ହେଉଛନ୍ତି। ପର୍ବଟା ଭଲରେ ହେଉଛି ଆଉ। ଉତ୍ତରାଣୀ ମନ୍ଦିର ଆଗରୁ ଆମେ ଆସୁଛୁ। ପ୍ରତିବର୍ଷ ଜାନୁଆରୀ ମାସ ନୂଆବର୍ଷ ହେଉ, ଏଇ ରଜ ସଂକ୍ରାନ୍ତି ହେଉ, ଏଠି ପାଖାପାଖି ବହୁତ ଲୋକ ତ ସମାଗମ ହୁଅନ୍ତି। ଆଉ ଏଠି ତ ଦେବୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଆମର ନିଜସ୍ୱ ଅନୁଭୂତି ଅଛି, ଯାହା ବି ମାନସିକ କରିଥାଉ ନିଶ୍ଚିତ ଭାବରେ ଫଳପ୍ରଦ ହୁଏ। ତାପରେ ମାଆଙ୍କୁ ଦର୍ଶନ କଲେ ଶାନ୍ତି ମିଳେ। ଏଠି ଆସିକରି ଏଇ ଯେଉଁ କର୍ମମୟ ଜୀବନ ଭିତରେ କିଛି ମୁହୂର୍ତ୍ତ କାଢ଼ି ଆମେ ନିଜକୁ ମାନେ ସେବା ବା ଇଏ ଭିତରେ ମାଆଙ୍କ ପ୍ରତି ଆମର ମନୋଭାବ ଜଣେଇ ଫେର ବର୍ଷ କେମିତି ଭଲରେ କଟିବ, ମା କେମିତି ପରିବାର ମଙ୍ଗଳ କରିବେ, ସମସ୍ତଙ୍କୁ ରଖିବେ, ଏଇ ଆଶା କରିକି ଆସୁଛୁ।